ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। 14 ଯାଏ ବର୍ଷିବ ବର୍ଷା, ପ୍ରଭାବରେ ପ୍ରଭାବିତ ହେବେ ଚାଷୀ, ୟେଲୋ ୱାର୍ଣ୍ଣିଂ ଜାରି। ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ। ଓଡ଼ିଶା କ୍ୟାବିନେଟ୍ ବୈଠକରେ 12 ପ୍ରସ୍ତାବକୁ ଅନୁମୋଦନ। ବଢ଼ିଲା ଚାକିରିର ବୟସ ସୀମା, 32 ବର୍ଷ ବଦଳରେ ଏବେ 38 ବର୍ଷ ପର୍ଯ୍ୟନ୍ତ କରିପାରିବେ ଓଡ଼ିଶା ସରକାର ଚାକିରି। ଆଜି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। କରୋନା ମାରିଲା ଲମ୍ଫଡ଼ିଆଁ, ଦିନକରେ ଓଡ଼ିଶାରୁ 7000 କରୋନା ପଜିଟିଭ। କୋଭିଡ୍ ସଂକ୍ରମିତଙ୍କ ସମ୍ପର୍କରେ ଆସିଥିବା ସମସ୍ତଙ୍କୁ ହେବ ନାହିଁ ଟେଷ୍ଟ, ଆଇସିଏମ୍ଆର୍ ଆଣିଲା ନୂଆ ଗାଇଡ଼ଲାଇନ୍ସ। ଓମିକ୍ରନ୍କୁ ମାତ୍ ଦେବାକୁ ତୟାର ହେଉଛି ଅସ୍ତ୍ର, ମାର୍ଚ୍ଚ ସୁଦ୍ଧା ଉପଲବ୍ଧ ହେବ ଟିକା। ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀଙ୍କ ପରଲୋକ। ଇଣ୍ଡିଆନ୍ ସ୍କିଲ୍ ପ୍ରତିଯୋଗିତାରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା, 10 ସ୍ୱର୍ଣ୍ଣ ସହ ସର୍ବାଧିକ 51 ପଦକ ହାସଲ। ହିରୋଇନ୍ ନିଶା କାରବାରରେ 2 ଓଡ଼ିଆ ଗିରଫ, ତଦନ୍ତ ପାଇଁ ପଶ୍ଚିମବଙ୍ଗ ଯିବ ଓଡ଼ିଆ କ୍ରାଇମ୍ବ୍ରାଞ୍ଚର ଏକ ଟିମ୍। କୋଭିଡ୍ ସତ୍ତ୍ୱେ ବଢ଼ିଛି ପୁଞ୍ଜିନିବେଶ, 2 ପ୍ରକଳ୍ପକୁ ଉଦ୍ଘାଟନ, 11 ପ୍ରକଳ୍ପରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମାସେ ହୋଇନାହିଁ, ଆମେ ତପସ୍ୱିନୀଙ୍କୁ 17000 ଟଙ୍କା ଏବେ ଦେବୁ ନାହିଁ, ସୁମିତିଙ୍କ ଓକିଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନେଷ୍ଟବଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ରାଉରକେଲା। ପୁରୀରେ ହେବ ପଞ୍ଚତାରିକା ହୋଟେଲ, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଯୁକ୍ତ 2 ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଛି। ସୁପ୍ରିମକୋର୍ଟରେ ଜଣେ ପୂର୍ବତନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ହୋଇଥିବା ତ୍ରୁଟିକୁ ଯାଞ୍ଚ କରିବେ। ମକର ସଂକ୍ରାନ୍ତି ଦିନ ହରିଦ୍ୱାରରେ ଗଙ୍ଗା ସ୍ନାନ ଉପରେ ଲାଗିବ କଟକଣା। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଘୋଷଣା, କରୋନା ସଂକ୍ରମିତ ହେଲେ ମିଳିବ 7 ଛୁଟି, କଟିବ ନାହିଁ ଦରମା। ସ୍ମାର୍ଟଫୋନ୍ରେ କାଢ଼ିପାରିବେ PF ଟଙ୍କା, ଉମଙ୍ଗ ଆପ୍ରେ କରିପାରିବେ ଆବେଦନ। କାଶୀ ବିଶ୍ୱନାଥ ଧାମ ଶ୍ରମିକଙ୍କ ମୋଦିଙ୍କ ଉପହାର, ପଠାଇଲେ ଝୁଟ ନିର୍ମିତ 100 ଜୋଡ଼ା ଚପଲ। 24 ଘଣ୍ଟାରେ କରୋନାରେ ଆମେରିକାରେ 500,000, ଭାରତ ବ୍ରିଟେନରେ ଲକ୍ଷାଧିକ ସଂକ୍ରମିତ। କରୋନାରେ ବିଶ୍ୱବ୍ୟାପୀ ଆକ୍ରାନ୍ତଙ୍କ ସଂଖ୍ୟା 31.4 କୋଟି, 55.11 ଲକ୍ଷ ମୃତ। ଆଜିଠୁ କ୍ୟାପଟାଉନରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ନିର୍ଣ୍ଣାୟକ ଲଢ଼େଇ, ପାଗ ଖରାପ ଯୋଗୁଁ ବାଧାପ୍ରାପ୍ତ ହୋଇପାରେ ମ୍ୟାଚ୍।